ଔଷଧ କିଣିଯିବା ବେଳେ ବ୍ରାହ୍ମଣପଡ଼ାଠାରେ ଜଣେ ଯୁବକଙ୍କୁ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତମାନେ ବୋଲି ଖବର ମିଳିଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ବରପାଲିପଡ଼ାର ସୁନୀଲ ପ୍ରଧାନ ହୋଇଥିବା ବେଳେ ଘଟଣାକୁ ନେଇ ସେ ଟାଉନ୍ ଥାନାରେ ଅଭିଯୋଗ କରିଛନ୍ତି। ସୁନୀଲଙ୍କ ଅଭିଯୋଗ ମୁତାବକ ସେ ବ୍ରାହ୍ମଣପଡ଼ାକୁ ଔଷଧ କିଣିବାକୁ ଯାଇଥିବା ବେଳେ ହଠାତ୍ କିଛି ଦୁର୍ବୃତ୍ତମାନେ ଆସି ତାଙ୍କୁ ମାଡ଼ ମାରିବା ସହ ଆକ୍ରମଣ କରିଥିଲେ, ଫଳରେ ସେ ଟାଉନ୍ ଥାନାର ଦ୍ୱାରସ୍ଥ ହୋଇ ଉଚିତ ନ୍ୟାୟ ପାଇବା ପାଇଁ ଦାବି କରିଛନ୍ତି। ଅଚାନକ ଆଇଲେ ଆଉ ପିଟିଲେ ପିଲାମାନେ ଆଉ ପଇସା ପତ୍ର ସବୁ ନେଇଗଲେ। କାଁ ହେଲେ ଏଇଟା ବିନା କାରଣରେ? ବିନା କାରଣରେ। ତାଙ୍କ ନାଁ ଜାଣିଛ? ହଁ, ଜଣେ କର ନାଁ ଜାଣିଛି। ଆଦି ଥାନାକେ ଆସିଛ, ଥାନାରେ କାଣା ଦାବି କରବ? ନ୍ୟାୟ ମିଳୁ, ନ୍ୟାୟ ମିଳୁ।